ସହଜ ହୋଇଥାଏ କାହାକୁ ଦେଖିବା, ପସନ୍ଦ କରିବା, ଭଲ ପାଇବା। ହେଲେ ସବୁଠୁ ମୁସ୍କିଲ କାମ ହେଉଛି ଜାଣିଛନ୍ତି ବନ୍ଧୁ, ସେ ସମ୍ପର୍କ ନିଭେଇବା। କିଛି ଲୋକ ଆମକୁ ମୂଲ୍ୟ ଏଥିପାଇଁ ବୁଝନ୍ତିନି କାରଣ ଆମେ ତାଙ୍କୁ ଫିଲ୍ କରେଇ ସାରିଥାଉ କି ଆମେ ତାଙ୍କ ବିନା ରହିପାରିବାନି। ମଣିଷ ବି ବଡ଼ ଅଜବ ହୋଇଥାଏ। ପସନ୍ଦ କରିଲେ ଖରାପ ଗୁଣ ଦେଖିନଥାଏ, ଆଉ ନାପସନ୍ଦ କରିଲେ ଭଲ ଗୁଣ ଦେଖିନଥାଏ। ଟାଇମ୍ ମିଳିଲେ କଥା ହେବା ଆଉ ଟାଇମ୍ ବାହାର କରିକି କଥା ହେବା ଭିତରେ ବହୁତ ଫରକ ଥାଏ ବନ୍ଧୁ। ଭୁଲ କରିବା ପାଇଁ କୌଣସି ସମୟ ଭଲ ନୁହେଁ, ଆଉ ଭୁଲକୁ ସୁଧାରିବା ପାଇଁ କୌଣସି ସମୟ ଖରାପ ନୁହେଁ। କ'ଣ ଭରସା ନାହିଁ ମୋ ଉପରେ? ଏହି ଲାଇନ୍ କହିବା କେଜାଣି କେତେ ଲୋକ ଧୋକା ଦେଇଯାଇଥାନ୍ତି। ପ୍ରେମ ଯଦି ସତରେ ଥାଏ ତେବେ କେବେ ବଦଳି ନଥାଏ, ନା ସମୟ ସହ ନା ପରିସ୍ଥିତି ସହ। ଯିଏ ଭଲ ପାଇବାର ମୂଲ୍ୟ ବୁଝେ ସେହି ବ୍ୟକ୍ତି ଥାଇ ବି ସମୟ ବାହାର କରିନିଏ। ଯାହାକୁ ପାଇବା ଭାଗ୍ୟରେ ଲେଖା ନଥାଏ ତାହା ସହ ପ୍ରେମ ବି ବେହିସାବ ହୁଏ। ମୁଁ ବି ଏମିତି ମଣିଷକୁ ଚାହିଁଥିଲି ଯାହାକୁ ଭୁଲିବା ସମ୍ଭବ ନୁହେଁ, ଆଉ ପାଇବା ଭାଗ୍ୟରେ ନାହିଁ। ଭଲ ସମୟ ଦେଖିବାକୁ ହେଲେ ଖରାପ ସମୟ ସହ ଲଢ଼ିବାକୁ ପଡ଼ିଥାଏ। ବିଶ୍ୱାସଟିକୁ ରକ୍ଷା କରିବା ଶିଖନ୍ତୁ, କାରଣ ବିଶ୍ୱାସ ଭାଙ୍ଗିଗଲେ ସତ କଥା ଗୁଡ଼ିକ ବି ମିଛ ବୋଲି ମନେ ହୁଏ। ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତିରେ ଦୁନିଆ ବଦଳାଇ ଦେଇଥାଏ, ହେଲେ ଅସଫଳ ବ୍ୟକ୍ତି ଦୁନିଆ ଡରରେ ନିଜ ନିଷ୍ପତ୍ତି ବଦଳାଇ ଦେଇଥାଏ। ନିଜ ଖୁସି କେବେ ଅନ୍ୟ ହାତରେ ଦିଅନ୍ତୁ ନାହିଁ, କାରଣ ଆଜି ମଣିଷ ଖେଳନା ନୁହେଁ, ଅନ୍ୟର ଫିଲିଙ୍ଗ ସହ ଖେଳିବାକୁ ବେଶୀ ଭଲ ପାଆନ୍ତି।